Welcome to our vlog. Today is 29th of July. ଏଠି ଆସି ପହଞ୍ଚି ଯାଇଛନ୍ତି ବିଜୁ। ଏବେ ଆମେ ଯାଉଛୁ ଦୁର୍ଗଧାରା। ଏବେ ଆମେ ଏଠି ଆମର ପୁଷ୍ପା ମେଡ ରୋଷେଇ ହେଇଛି। ଖରା ହେଇଛି ମାନେ ଖରାଦିନ ଖରା ହେଇଛି ଅଲଗା ଲାଗୁଛି ଚାରିପଟେ ପାହାଡ଼ ଭିତରେ ଏଇ ଜାଗାଟା। ଉଗ୍ରତାରା ମନ୍ଦିର ଭିଉ ଦେଖନ୍ତୁ ବହୁତ ସୁନ୍ଦର ବୁଲିବାକୁ ଆସନ୍ତୁ। ଦେଖନ୍ତୁ ମୋର ଦୁଇ ଜଣ ସାଙ୍ଗ ଆଗରେ ଆଗରେ ଦୌଡ଼ିକି ପଳେଇଲେ। ଦୁଇ ଜଣଙ୍କୁ ଦେଖନ୍ତୁ ମନା ଦି ଜଣ ଯାକ ସୁନ୍ଦରୀ ସୁନ୍ଦରୀ ଆଉ ଯାହାର ବୁଲି